ଚିତ୍ରଭାନୁ ଆଉ ମୁଁ ଫୋନ୍ରେ କଥା ହେଉଥାଉ। ମୁଁ ଏପଟେ ଫୋନ୍ରେ ତା ସହିତ କଥା ହେଉଥାଏ ଆଉ ସେପଟେ ଭାତ ପଖାଳୁଥାଏ। ହଠାତ୍ କ'ଣ ହେଲା, ଗରମ ପେଜ ମୋ ଜଙ୍ଘରେ ପଡ଼ିଗଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ଚିଲେଇବାକୁ ଲାଗିଲି। ଆଉ ସେପଟେ ଚିତ୍ରଭାନୁ କହିଲା, କ'ଣ ହେଲା? ମୁଁ କହିଲି, ଆରେ ଭାତ ପଖାଳୁଥିଲି ତ, ଗରମ ପେଜ ପଡ଼ିଗଲା। କହିଲା, ସନ୍ତୁ ତମେ ରାତି 12:30 1ରେ ପଖାଳୁଛ, ମୁଁ କିଛି ବୁଝିପାରୁନି। ମୁଁ କହିଲି, ଆଉ ତା ପରଦିନ ରାତିରେ ପୁଣି ସେମ୍ ସିଚୁଏସନ୍, ସେମ୍ ଟାଇମ୍, 12:30 1 ହେବ। ଚିତ୍ରଭାନୁ ସହିତ ମୁଁ ଏପଟେ କଥା ହେଉଛି, ସେପଟେ ଭାତ ପଖାଳୁଛି, ଆଉ ସେଇ ଗରମ ପେଜ ପୁଣି ମୋ ଜଙ୍ଘ ଉପରେ ପଡ଼ିଗଲା। କି କଥା ଏଗୁଡ଼ାକ! ତେଣୁ ମୋର ସମସ୍ତ ଯୁବପିଢ଼ିଙ୍କୁ ମୋର ଅନୁରୋଧ, ଗପିଲା ବେଳେ କେବେ ପଖାଳିବେନି।